ଜୟ ଜଗନ୍ନାଥ, ନମସ୍କାର। ଗତକାଲି ରାତିରେ ହଂସୁଆଗୋଳା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ତିନୋଟି ପରିବାରର ଛଅ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସେମାନଙ୍କର ଆସବାବପତ୍ରଠୁ ଆରମ୍ଭ କରି ସେମାନଙ୍କର ବର୍ଷକର ଦାନା, ଧାନ, ଚାଉଳ ଯାହା ଥିଲା, ସମ୍ପୂର୍ଣ୍ଣ ଜଳିଯାଇଛି। ଯେତେବେଳେ ରୋଷେଇ ଚାଲିଥିଲା, ସେହି ସମୟରେ ବିଦ୍ୟୁତ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଯାହା ପରିବାର ଲୋକ କହୁଛନ୍ତି। ଆଉ ସେ ନିଆଁରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫାଟିଥିଲା, ଯେଉଁଥିପାଇଁ କି ନିଆଁର ଭୟାବହତା ଅତି ପ୍ରଖର ଥିଲା। ଆଉ ପୋଡ଼ିଯିବା ପରେ ଖବର ପାଇ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଯେତେବେଳେ ଖବର ପାଇଲା, ପ୍ରଥମେ ଆସିକରି ଏ ପରିବାର ପାଖରେ ପହଞ୍ଚନ୍ତି। ଆମେ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଆସିଥିଲୁ, ସେତେବେଳେ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ ଆସି ପହଞ୍ଚନ୍ତି। ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ଏଭଳି ସ୍ୱେଚ୍ଛାସେବୀ ଯେଉଁ ସହାୟତାର ମନୋବୃତ୍ତି ଅଛି, ସାହାଯ୍ୟ କରିବାର ମନୋବୃତ୍ତି ଅଛି, ଯେଉଁଠି ଯେଉଁଠି ବିପଦ ପଡ଼ିଲେ ସେମାନେ ଆଗେ ଯାଉଛନ୍ତି। ଯେହେତୁ ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଆଉ ସେମାନେ ଆସି ପହଞ୍ଚନ୍ତି। ସେମାନଙ୍କୁ ଆମେ ବହୁତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଗାଁ ତରଫରୁ ମଧ୍ୟ ସେମାନଙ୍କୁ କୃତଜ୍ଞତା ଦିଆଯାଉଛି। ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଚାଉଳ ଆଣିଛନ୍ତି, ଚୁଡ଼ା ଆଣିଛନ୍ତି, ଆଳୁ ଆଣିଛନ୍ତି, ଅଟାଠୁ ଆରମ୍ଭ କରି ବିସ୍କୁଟ। ଯେହେତୁ ଶୀତ ଦିନ ଅଛି, ସେମାନେ କମ୍ବଳ ମଧ୍ୟ ଆଣିଛନ୍ତି ସେମାନଙ୍କୁ ଦେବା ପାଇଁ। କପଡ଼ା ଆଣିଛନ୍ତି, ଛୋଟ ପିଲାଙ୍କ ପାଇଁ କପଡ଼ା ଆଣିଛନ୍ତି। ଚାଉଳ ଡାଲିଠୁ ଆରମ୍ଭ କରି ପାଲ ମଧ୍ୟ ଆଣିଛନ୍ତି, ଲୁଗା ଆଣିଛନ୍ତି, ରାସନ ସାମଗ୍ରୀଠୁ ଆରମ୍ଭ କରି ସବୁ ସବୁ ଜିନିଷ ନେଇକି ପହଞ୍ଚନ୍ତି। ସାଧୁବାଦ ଓଡ଼ିଶା ସାଇନ୍ ଫାଉଣ୍ଡେସନକୁ, ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଠି ବିପତ୍ତି ପଡ଼ିଲେ ଯାଆନ୍ତି। ଏ ଯେଉଁ ରାଜନଗର ହଂସୁଆ ଗୋଳା ଗାଁରେ ଆସି ସେମାନେ ପହଞ୍ଚନ୍ତି। ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ମୁଁ କହିବି, ସରୋଜ ଭାଇ ତାଙ୍କ ସଂଗଠନ ସମ୍ପର୍କରେ ସେ ଦୁଇ ଶବ୍ଦ କହିବେ। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ଦୋଳବାବୁଙ୍କୁ। ସେ ଯେହେତୁ ପ୍ରଥମେ ଭିଜୁଆଲ ତାଙ୍କର ଆମେ ଦେଖିଥିଲୁ ଏବଂ ଦେଖିଲା ପରେ ଆମ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ସାହାଯ୍ୟ ସହଯୋଗ ନେଇକରି ଆସି ପହଞ୍ଚିଛୁ। ତେଣୁ ଆମେ ସବୁରି ମୁହଁରେ ଗୋଟିଏ କଥା ଯେ ଯେତେବେଳେ ଆପଣମାନେ ଟିକେ ଦୁଃଖ ଯିଏ ଅଛି, ଯିଏ ଅସମୟରେ ଅଛି, ଯାହା ପାଖରେ ଟିକେ ବିପଦ ଆସି ପହଞ୍ଚିଛି, ସମସ୍ତେ ଟିକେ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆଜି ଯେମିତି ହଂସୁଆଗୁଳାରେ ଇଏ ଘଟଣା ଘଟିଛି, ସମସ୍ତେ ଯଦି ଆମେ ସାହାଯ୍ୟରେ ହାତ ବଢ଼ାଇବା, ପରବର୍ତ୍ତୀ ସମୟରେ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ତତଃ ପକ୍ଷେ ପରିବାର ଟିକେ ରାହା ପାଇପାରିବେ। ଜୟ ଜଗନ୍ନାଥ।